ଏଥର ଫିକା ପଡ଼ିପାରେ ରାବଣ ପୋଡ଼ି, ଲଗାଣ ବର୍ଷା ସାଜିପାରେ ବାଧକ। ଚିନ୍ତାରେ ରାବଣ ତିଆରି କରୁଥିବା କାରିଗର, ଦଶହରା ଆସିଲେ ରାବଣ ପୋଡ଼ି କଥା ମନକୁ ଆସେ। କରୋନା କଟକଣା ଭିତରେ ଦୁଇ ବର୍ଷ ଧରି ସବୁକିଛି ଠପ୍ ହୋଇ ପଡ଼ିଥିଲା। ମଣ୍ଡପରେ ମାଆଙ୍କ ପୂଜା କରାଯାଉଥିଲା, କିନ୍ତୁ ଭକ୍ତଙ୍କୁ ଅନୁମତି ମିଳୁନଥିଲା। ଚଳିତ ବର୍ଷ ଭକ୍ତଙ୍କୁ ଅନୁମତି ମିଳିବା ସହ ରାବଣ ପୋଡ଼ିକୁ ମିଳିଛି ଅନୁମତି। ଭୁବନେଶ୍ୱର ଡାକ ବଙ୍ଗଳା ଛକ ପଣସକୋଟାରେ ଏକ ପରିବାର ଦୀର୍ଘ 30 ବର୍ଷ ଧରି ତିଆରି କରି ଆସୁଛନ୍ତି ରାବଣ। ନିଜ ପରିବାରର ସଦସ୍ୟ ରାବଣ ତିଆରିରେ ଲାଗିଥାନ୍ତି। ଗୋଟେ ରାବଣ ତିଆରି କରିବାକୁ ପାଖାପାଖି 30,000 ଟଙ୍କା ଲାଗେ। ଫାଇଲିନ୍ ସମୟରେ 21 ରାବଣ ତିଆରି କରିଥିଲେ ଏହି ପରିବାର। ଚଳିତ ବର୍ଷ 5 ରାବଣ ତିଆରି କରିଛନ୍ତି ଏହି ପରିବାର। ଏଥର କଟକଣା ହଟିବା ପରେ ଧୁମ୍ଧାମ୍ରେ ରାବଣ ପୋଡ଼ି କରାଯିବ ବୋଲି ଆଶା ରଖିଥିଲେ, ଆଉ ସେଥିରୁ ଭଲ 2 ପଇସା ରୋଜଗାର କରିବାକୁ ଆଶା ମଧ୍ୟ ରଖିଥିଲେ। ହେଲେ ଲଗାଣ ବର୍ଷା ସେ ଆଶାକୁ ମଉଳାଇ ଦେଇଛି। ଆମର ଆସି ବରମୁଣ୍ଡରେ ଆସି ନହରକଣ୍ଟା, କୋଡ଼କଣ୍ଟା, ବାଙ୍କୁଆଳ, ଜଟଣୀ ଆହୁରି ଆସିଲା, ବହୁତ ଜାଗାରେ କାମ ଆସିଲା, ସବୁ ଫେରେଇ ଦେଇଛୁ। ଟାଇମ୍ ସର୍ଟେଜ୍, ଏଇ ବର୍ଷା ପାଇଁ ଡରି ବେଶୀ ଆମେ ରଖିବୁ ବର୍ଷା କାମ। ଆମକୁ ଏବେ ଯେଉଁ କାମ କରୁଛୁ 1.5 ମାସ କାମ ଭିତରେ ହେଇଯାଇଛି। ଆଗରୁ ବହୁତ କାମ ଆସିଲା, 2 ମାସ 3 ମାସ ଆଗରୁ କାମ ଆରମ୍ଭ କରୁଛୁ। ସବୁ ଜାଗାରେ ଯେଉଁ ଜାଗାରେ ହେଉଥିଲା ସବୁଠୁ ଅର୍ଡ଼ର ଆସୁଛି। ବହୁତ ଜାଗାରେ କଟିଯାଇଛି। ଭୁବନେଶ୍ୱର ପ୍ରାୟ ଭୁବନେଶ୍ୱର ପ୍ରାୟ 15 ଖଣ୍ଡ କରୁଥିଲୁ, କିନ୍ତୁ ପରମିଶନ ସେମାନେ ପାଇନାହାନ୍ତି। ତେଣୁ ଯେତିକି ପରମିଶନ ପରେ ଆମେ ଆସୁଛୁ, ଦୂର ଜାଗାରୁ ଆମର ବହୁତ ଆସୁଛି। ତାଳଚେର ଫାଳଚେର, ପୁରୀ, ଖୋର୍ଦ୍ଧାରେ ସବୁ ଆସେ, କିନ୍ତୁ ଆମେ ରଖିଲୁ। ଏଥିରେ ପ୍ରଥମ ବାଉଁଶ, ତାପରେ ସୁତୁଲି, ତାପରେ କପଡ଼ା, ତାପରେ ପେପର, ତାପରେ ମଇଦା ଅଠା। ଅଠା 3 ପ୍ରକାର ଏଥିରେ ବ୍ୟବହାର ହେଉଛି। ବାଉଁଶ ଆସିବ, ବାଉଁଶ ବୋଲେ ଆସିବେ ସବୁ କାଟିବାକୁ, ଆମେ ଯେଉଁ ଅନୁସାରେ ହିସାବ କରିକି ତାଙ୍କୁ ଦେବୁ। ହାତଟା କେତେ କଟା ହବ, ଗୋଡ଼ଟା କେତେ କଟା ହବ, ମୁଣ୍ଡଟା ପାଇଁ କେତେ କଟା ହବ, ବଡ଼ିଟା ପାଇଁ କେତେ କଟା ହବ, ସେ ସେଇ ଅନୁସାରେ ଟେପ୍ ପକେଇ ମାପିକି ଆମେ ତାଙ୍କୁ ଦେବୁ, ସେ କାଟିବେ। କାଟିଲା ପରେ ସେଇଟାକୁ ଆମେ ତିଆରି କରିବୁ। ରାଜଧାନୀ ଭୁବନେଶ୍ୱରର 4 ପ୍ରମୁଖ ପୂଜା ମଣ୍ଡପରେ ରାବଣ ପୋଡ଼ି ପାଇଁ ଚାଲିଛି ପ୍ରସ୍ତୁତି। ପାଗରେ ପରିବର୍ତ୍ତନ ହେଲେ ସୁରୁଖୁରୁରେ ରାବଣ ପୋଡ଼ି ହେବ। ବରମୁଣ୍ଡା ପୂଜା କମିଟି 80 ମିଟର ଉଚ୍ଚତାର ରାବଣ ତିଆରି କରିଥିବା ବେଳେ ଗଡ଼ ନହରକଣ୍ଟା ବାଙ୍କୁଆଳରେ 60 ମିଟର ଉଚ୍ଚତାର ରାବଣ ତିଆରି ହୋଇଛି, କିନ୍ତୁ ବର୍ଷା ଦେଖି ଯାହା କରାଯିବ ବୋଲି କହିଛନ୍ତି ପୂଜା କମିଟି ସଦସ୍ୟ। ନିଶ୍ଚୟ ମାତ୍ରାରେ ବର୍ଷା ବାଧ୍ୟ କରିବ, ତେଣୁ ସମସ୍ତେ ତ ସେଇ ଜଣଙ୍କ କୃପାମୟୀ ମା ଉପରେ ବି ଜଣାଇଛୁ, ଆମେ ବି ଦୀପ ପ୍ରଜ୍ୱଳିତ କରୁଛୁ ଯେ ମା ଏତେ ଦିନ ତ ପ୍ରୋଗ୍ରାମ ଦେଲ, ମାନେ ପାଗ ଦେଲା, ଏଇ 2 ଦିନ ଆପଣ କେମିତି ଧରାପୃଷ୍ଠରେ ବର୍ଷା ନ ହଉ, ସେଥିପାଇଁ ଆମେ ମାଙ୍କ ପାଖେ ପ୍ରଣିପାତ କରିଅଛୁ। ରାବଣର ଆମେ 50 ଫୁଟ ହାଇଟ୍ ରଖିଛୁ ଆଉ 15 ଫୁଟ ଚଉଡ଼ା ଅଛି। ମାନେ ବହୁତ ଭଲ ଆକାରରେ ରାବଣ ପୋଡ଼ି ଭୁବନେଶ୍ୱରରେ ଯେଉଁଭଳି ଯେଉଁପରି ଗାଇଡ଼ଲାଇନ୍ସ କରି ଭଲ ଆକାରରେ କରିବା ପାଇଁ ଆମେ କମିଟି ତରଫରୁ ଚେଷ୍ଟା କରୁଛୁ। କରୋନା ମହାମାରୀ ଭିତରେ 2 ବର୍ଷ ପରେ ବଡ଼ ଧୁମ୍ଧାମ୍ରେ ପାଳନ ହେଉଛି ମା ଦଶଭୁଜାଙ୍କ ଦଶହରା। ହେଲେ ଲଗାଣ ବର୍ଷା ରାବଣ ପୋଡ଼ିକୁ ଫିକା କରିବା ନେଇ ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।